ସରସ ସାହୁ କହିଲେ ଏ ବୁଢ଼ୀ ତୋ ପୁଅ ତ ଖଟରୁ ପଡ଼ିକି ମରିଛି, ତୁ କିସ ଆସିଛୁ ଥାନା? ତା'ପରେ ମୁଁ FIR ବି ରଖିଲେନି, ମୋତେ ଗୋଟେ ଲେଡ଼ି କନେଷ୍ଟେବଳ ଦ୍ୱାରା ଠେଲି ଠେଲି ଖଣ୍ଡଗିରି ଥାନା ଭିତରୁ ପଦାକୁ ଦେଇଦେଲେ। ମୋତେ ନ୍ୟାୟ ମିଳୁ, ଯଦି ନ୍ୟାୟ ନ ମିଳିବ ମୋର ତ ଆଉ କେହି ନାହାନ୍ତି ନା, ଆଉ ପୁଅ ସ୍ୱାମୀ କେହି ନାହାନ୍ତି, ତେଣୁ ମୋତେ ସରକାର ଇଚ୍ଛା ମୃତ୍ୟୁ ଦେଇଦିଅନ୍ତୁ। ପୁଅ ନାଁ ଅକ୍ଷୟ କୁମାର ପଥାଳ, ସିଏ ଖଣ୍ଡଗିରି ଛକରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। ସିଏ ଯେ ତା ସ୍ତ୍ରୀ ସହିତ ଝଗଡ଼ା ହେବାରୁ ଯାଇକି ସାଇ ରେସିଡ଼େନ୍ସି ଗେଷ୍ଟ ହାଉସ୍ରେ ରହିଲା, ତାକୁ 16/7/2016 ଦିନ ନିର୍ମମ ଭାବରେ ତାକୁ ହତ୍ୟା କରାଗଲା। ଏବେ ବି ମୋ ପାଖରେ ସମସ୍ତ ଡକ୍ୟୁମେଣ୍ଟ ସହିତ ଫଟୋ ଅଛି, କିନ୍ତୁ ସାଇ ରେସିଡ଼େନ୍ସି ଗେଷ୍ଟ ହାଉସ୍ର ମାଲିକ ପ୍ରଦୀପ ମହାରଥୀ ଘର ଗାଁର ପିପିଲି ରହିଥିବାରୁ ପୋଲିସକୁ ଧରିକି ସେମାନେ କହିଲେ ଯେ ଖଟରୁ ପଡ଼ିକି ମରିଛି, ଆମେ ହସ୍ପିଟାଲ ନେଲେ, ହସ୍ପିଟାଲର ଡାକ୍ତର ମୃତ ଘୋଷଣା କଲେ। କିନ୍ତୁ ଯେତେବେଳେ ମୁଁ RTIରୁ ହସ୍ପିଟାଲକୁ ମାଗିଲି, ହସ୍ପିଟାଲ ସୁପରିଟେଣ୍ଡେଣ୍ଟ କହିଲେ ଯେ ଅକ୍ଷୟ କୁମାର ପୋଥାଳ ନାମକ କୌଣସି ବ୍ୟକ୍ତି ଜୀବିତ ବା ମୃତ ଅବସ୍ଥାରେ ଆସିନାହାନ୍ତି। ତେଣୁ ଯେ ଲଜ୍ ମାଲିକ କ'ଣ କଲା ନା, ଲକ୍ଷ୍ମୀଧର ବେହେରା ଡକ୍ଟରଙ୍କୁ ଧରି ତା ଡେଡ଼୍ ବଡ଼ିକି, ମୁଁ ତ ମୋ ପୁଅ ଛଡ଼ା ମୋର କେହି ନଥିଲେ, ତା ଡେଡ଼୍ ବଡ଼ିକି ଧରି ପୋଷ୍ଟମର୍ଟମ୍ ରୁମ୍ରେ ଭର୍ତ୍ତି କରିଦେଲେ। ମୁଁ ଯେତେବେଳେ 2 ଦିନ ପରେ ଆସିଲା ବେଳକୁ ତା ଶରୀରର ସବୁ ଅଂଶ ନଷ୍ଟ ହୋଇଯାଇଛି, ପୋଚିକି ପୁରା ଖଣ୍ଡ ଖଣ୍ଡ। ତା'ପରେ ମୁଁ ଯେତେବେଳେ ସରୋଜ ସାହୁଙ୍କୁ ଦେଖା କଲି, ସରୋଜ ସାହୁ କହିଲେ ଏ ବୁଢ଼ୀ ତୋ ପୁଅ ତ ଖଟରୁ ପଡ଼ିକି ମରିଛି, ତୁ କିସ ଆସିଛୁ ଥାନା? ତା'ପରେ ମୁଁ FIR ବି ରଖିଲେନି, ମୋତେ ଗୋଟେ ଲେଡ଼ି କନେଷ୍ଟେବଳ ଦ୍ୱାରା ଠେଲି ଠେଲି ଖଣ୍ଡଗିରି ଥାନା ଭିତରୁ ପଦାକୁ ଦେଇଦେଲେ। ତା'ପରେ ମୁଁ ହାଇକୋର୍ଟରେ ରିଟ୍ ପିଟିସନ୍ କଲି, ସେମାନେ UD କେସ୍ କରିକି ଦେଇଥିଲେ 1999/2016। ମୁଁ ହାଇକୋର୍ଟରେ ରିଟ୍ ପିଟିସନ୍ କଲାପରେ ଚିଫ୍ ଜଷ୍ଟିସ୍ ଦେଲେ ଯେ ପୁଣି ରିଇନଭେଷ୍ଟିଗେସନ୍ କରିବା ପାଇଁ କମିଶନରେଟ୍ ପୋଲିସ କି, ପୋଲିସ ବି କିଛି ବୁଝିଲେନି। ତା'ପରେ ମୁଁ କ୍ରାଇମବ୍ରାଞ୍ଚକୁ ଦେଲି, କ୍ରାଇମବ୍ରାଞ୍ଚ କିଛି ଦିନ ତଦନ୍ତ କଲାପରେ ରିପୋର୍ଟ ଦେଲେ, କ'ଣ ଆମେ ମୁଁ କିଛି ପାଉନି। ଏଇଭଳିଆ ନ୍ୟାୟିକ ବ୍ୟବସ୍ଥା ଯେତେବେଳେ ଆମ ଦେଶରେ ନାହିଁ, ମୋ ଭଳିଆ ଅସହ୍ୟ। ମୁଁ ଆସିଛି ଯେ ମୋ ପୁଅର ମୃତ୍ୟୁ ରହସ୍ୟ ଉନ୍ମୋଚନ ହେଉ, ମୋତେ ନ୍ୟାୟ ମିଳୁ, ଯଦି ନ୍ୟାୟ ନ ମିଳିବ ମୋର ତ ଆଉ କେହି ନାହାନ୍ତି ନା, ଆଉ ପୁଅ ସ୍ୱାମୀ କେହି ନାହାନ୍ତି, ତେଣୁ ମୋତେ ସରକାର ଇଚ୍ଛା ମୃତ୍ୟୁ ଦେଇଦିଅନ୍ତୁ। ଦେଲେ ମୁଁ ଆଉ ସରକାରଙ୍କ ପାଖକୁ ଏତେ ଦୌଡ଼ିବିନି, ସରକାରଙ୍କ ବିରୁଦ୍ଧରେ ବି ମୋର କହିବାର ନଥିବ, ତେଣୁ ଇଚ୍ଛା ମୃତ୍ୟୁ ନେଇଯିବାଟା ସବୁଠାରୁ ଭଲ।